ଆମର ବହୁତ ବଢ଼ିଆ ହେଇଛି, ମନ ଦୁଃଖ ହେଉଛି। ଆର ଥର ମାଆ କେମିତି ଚଞ୍ଚଳ ଆସିଲେ ଏଇ କାମନା କରିକି ଆମେ ମାଆଙ୍କୁ ଭସାଣି ଉତ୍ସବରେ ସାମିଲ ହଉ। ଆଜି ଢେଙ୍କାନାଳ ଗଜଲକ୍ଷ୍ମୀ ପୂଜାର ଭସାଣ ଉତ୍ସବ ବର୍ତ୍ତମାନ ଚାଲିଛି। ଦେଖନ୍ତୁ ବର୍ତ୍ତମାନ ଚିତ୍ର ଦେଖି ମୁଁ ବର୍ତ୍ତମାନ ଗଣେଶ ବଜାର ପୂଜା ଗଣେଶ ବଜାର ନିକଟରେ ରହିଛି। ଯେଉଁ ସିରିଏଲ୍ କରାଯାଇଥିଲା ଯେ ଯେହେତୁ ପାରମ୍ପରିକ ଅନୁସାରେ ମୀନା ବଜାର ମୌଡ଼ମଣି ଯିଏ ଥାଏ ସେ ପ୍ରଥମେ ଆସିଥାଏ, ସେ ବର୍ତ୍ତମାନ ଆସି ବଳରାମ ମନ୍ଦିର ପାସ୍ କରିପାରିଲାଣି ଛାଡ଼ିଲାଣି ଏବଂ ଯାହା ସମୟ ନିର୍ଦ୍ଧାରିତ କରାଯାଉଥିଲା ବର୍ତ୍ତମାନ କାରିଗର ସାହି ଯେଉଁ ମେଢ଼ ରହିଛି ବର୍ତ୍ତମାନ ଆସୁଛି। ଏବଂ ଯଦି ଦେଖିବା ତେବେ ବର୍ତ୍ତମାନ ଢେଙ୍କାନାଳ ଯେଉଁ ସହର ରହିଛି ପୁରା ସମ୍ପୂର୍ଣ୍ଣ ଭାବରେ ବର୍ତ୍ତମାନ ବାଧ୍ୟରେ ବର୍ତ୍ତମାନ ଫାଟି ପଡ଼ୁଛି। ଯଦି କହିବା ତେବେ ଯେହେତୁ ଗତ କିଛି ଦିନ ପୂର୍ବରୁ ଯେଉଁ ମିଳିତ ବଜାର ପୂଜା କମିଟି ଏବଂ ପୋଲିସ ପ୍ରଶାସନ ମଧ୍ୟରେ ବୈଠକ ହୋଇଥିଲା ସେଥିରେ ନିଷ୍ପତ୍ତି ନିଆଯାଇଥିଲା ଯେ ଚଳିତ ଥରକ ଦିଆଯିବ ପାରମ୍ପରିକ ବାଦ୍ୟକୁ ଅଧିକ ଗୁରୁତ୍ୱ ଦିଆଯିବ ଏବଂ ସମ୍ପୂର୍ଣ୍ଣ ଭାବରେ ଡିଜେକୁ ଚଳିତ ଥର ନିଷେଧ କରାଯାଇଛି। ଏବଂ ଯଦି କହିବେ ତେବେ କେରଳର ଗୋଟେ କିଛି ବଜାର ମଧ୍ୟ କେରଳର ଯେଉଁ ରହିଛି ଶ୍ରୀଙ୍ଗାର ମାଲାମ ଯେଉଁ ବ୍ୟାଣ୍ଡ ପାର୍ଟି ରହିଛି ସେ ଆସିଛନ୍ତି ଏବଂ ମହାରାଷ୍ଟ୍ରର ନାସିକ ଢୋଲ ମଧ୍ୟ ଆସିଛି ଏବଂ ଆଉ ବିଭିନ୍ନ ଯେଉଁ ପୂଜା ମଣ୍ଡପ ରହିଥିଲେ ବା ପୂଜା ବଜାର ରହିଥିଲେ ସେମାନଙ୍କ ପକ୍ଷରୁ ମଧ୍ୟ ବ୍ୟାଣ୍ଡ ବ୍ରାସ୍ ବ୍ୟାଣ୍ଡର ମଧ୍ୟ ଆୟୋଜନ କରାଯାଇଛି। ଏବଂ ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ଏଥର ରହିଛି ଯେ ପ୍ରତ୍ୟେକ ଯେଉଁ ବ୍ୟାଣ୍ଡ ପାର୍ଟି ରହିଛନ୍ତି ପ୍ରତ୍ୟେକକୁ କେବଳ 20ଟି ବକ୍ସକୁ ଅନୁମତି ଦିଆଯାଇଛି। ପ୍ରତ୍ୟେକ ବ୍ୟାଣ୍ଡ ପାର୍ଟିର ଯେଉଁ ସମ୍ମୁଖରେ 10ଟି ବ୍ୟାଣ୍ଡ ବକ୍ସ ରହିବ ଏବଂ ତା ପଛକୁ ଆଉ 10ଟି ରହିବ, ତାଠାରୁ ଅଧିକ କେହି ରଖିପାରିବେ ନାହିଁ। ସେହି ଭାବରେ ଦେଖନ୍ତୁ ଲୋକମାନେ ମଧ୍ୟ ବାହାରୁ ଲୋକ କୁହନ୍ତୁ କିମ୍ବା ଯେଉଁ ଢେଙ୍କାନାଳ ଲୋକମାନେ ବର୍ତ୍ତମାନ ଆସି ଅଛି ଦେଖୁଛନ୍ତି ଯେଉଁ ଭସାଣି ଉତ୍ସବ ରହିଛି ତାକୁ ବର୍ତ୍ତମାନ ମନୋରଞ୍ଜନ କରୁଛନ୍ତି। ଏବଂ ଆଉ ଯାହା ସମୟ ନିର୍ଘଟ କରାଯାଇଛି ଯେ ରାତି 11ଟା ସୁଦ୍ଧା ସମସ୍ତ ଭସାଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। जदि आपणको आम भिडियोटी भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।